ଆମ ସହିତ ସାର୍ ଅଛନ୍ତି ସାର୍ ଖାଲି ସାର୍ ବୋନ୍ କଥାଟା ସାର୍ ଟିକେ କହିଦିଅନ୍ତୁ ସାର୍ ଆଇ କ୍ୟାନ୍ ଆନ୍ସର୍ ଅଲ୍ ଦି କ୍ୱେଶ୍ଚନ୍ ବଟ୍ ନଟ୍ ଲାଇକ୍ ଦିସ୍ ସାର୍ ସାର୍ ବୋନ୍ କଥାଟା ସାର୍ ବୋନ୍ କୁଆଡ଼େ ଗଲା କାହିଁକି ସ୍ମେଲ୍ ହେଲାନି ସାର୍ ଅଲ୍ ଦି କ୍ୱେଶ୍ଚନ୍ ବଟ୍ ନଟ୍ ଲାଇକ୍ ଦିସ୍ ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟ ଆମ ସହିତ ଯୋଡ଼ି ହେଇଥିଲେ ସେ ମଧ୍ୟ ପ୍ରତିକ୍ରିୟା ରଖିଲେ କ'ଣ ଆପଣମାନେ ସିଧାସଳଖ ଶୁଣିଲେ କିନ୍ତୁ ବର୍ତ୍ତମାନ ସମୟରେ ଜନସାଧାରଣଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉପୁଜୁଛି ଯଦି ଏତେ ଇଜି ପ୍ରୋସେସ୍ ଥିଲା ଯଦି ଏଭଳି ଭାବରେ ହଠାତ୍ ଜଣେ ମାରିଲା ତାପରେ ପୋଖରୀ ପାଖରେ ନେଇକି ଗଲା କେମିତି ଡଗ୍ ସ୍କ୍ୱାଡ୍ ଜାଣିପାରିଲାନି ଏବଂ ସାର୍ ଡଗ୍ ସ୍କ୍ୱାଡ୍ର ଭୂମିକା ସାର୍ ଟିକେ କହିପାରିବେ ସାର୍ ସାର୍ ଡଗ୍ ସ୍କ୍ୱାଡ୍ କଥା ସାର୍ ସାର୍ ଦୁଇ ପଦ ସାର୍ ଦୁଇ ସାର୍ ଦୁଇ ପଦ ସାର୍ ସାର୍ ଦୁଇ ପଦ ସାର୍ ସାର୍ ଦୁଇ ପଦ ସାର୍ ସାର୍ ବୋନ୍ କଥାଟା ସାର୍ ବେଶୀ କନଫ୍ୟୁଜନ୍ ସାର୍ ସାର୍ ସାର୍